ନମସ୍କାର, ଆପଣ ସମସ୍ତଙ୍କୁ ଟିଏମ୍ଜି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଏକ ଗଛର ଫଳ ବିଷୟରେ କହିବାକୁ ଯାଉଛି, ଯେଉଁ ଫଳଟିକୁ ଆପଣମାନେ ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖୁଛନ୍ତି। ଏହା କୌଣସି ସାଧାରଣ ଫଳ ନୁହେଁ। ଆପଣମାନେ ଏହି ଫଳଟିକୁ ନିଶ୍ଚିତ ଭାବରେ ଦେଖିଥିବେ। ଏହି ଫଳ ସାହାଯ୍ୟରେ ଆପଣମାନେ ନିଜେ ମୋହିନୀ ତିଆରି କରିପାରିବେ। ଆପଣମାନେ ଏହି ମୋହିନୀଟି ତିଆରି କରି ଆପଣଙ୍କ ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ, ଦିଅର, ଭାଉଜ, ନଣନ୍ଦ, ଯାହାକୁ ଚାହିଁବେ ତାହାକୁ ଲଗାଇ ପାରିବେ। ତେବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କେମିତି ଆପଣମାନେ ଏହି ଫଳ ସାହାଯ୍ୟରେ ମୋହିନୀ ତିଆରି କରିପାରିବେ, ତାହାର ସମ୍ପୂର୍ଣ୍ଣ ବିଧିବିଧାନ ଆପଣମାନଙ୍କୁ ଜଣାଇବି। ମୁଁ ଯେଉଁ ଏହି ଭିଡ଼ିଓରେ ଆପଣମାନଙ୍କୁ ବିଧିବିଧାନଟି କହିବି, ଆପଣମାନେ ସେହି ଅନୁସାରେ ଯଦି କରିବେ, ତାହେଲେ ଆପଣମାନେ ନିଜେ ତିଆରି କରିପାରିବେ ଏବଂ ଯାହାକୁ ଚାହିଁବେ ତାହାକୁ ଲଗାଇ ପାରିବେ ଏବଂ ନିଜେ ମୋହିତ କରିପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବେ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। କାହିଁକି ନା ଆମେ ଆପଣମାନଙ୍କ ପାଇଁ ଦିନ ରାତି ପରିଶ୍ରମ କରୁଛୁ ଏବଂ ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଆପଣଙ୍କୁ ଶିଖାଉଛୁ, ଜଣାଉଛୁ। ତେଣୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିବାକୁ ଚାହାନ୍ତି ନାହିଁ, ତାହେଲେ ମଧ୍ୟ ଲାଇକ୍ଟିଏ ଭିଡ଼ିଓକୁ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଜିନିଷ ଆପଣମାନଙ୍କୁ ଶିଖାଇବା ପାଇଁ ଆମେ ଉତ୍ସାହିତ ହେବୁ। ବନ୍ଧୁଗଣ, ଆପଣଙ୍କ ସମସ୍ୟା ପାଇଁ ଆମେ ଅନେକ ଗୁଡ଼ିଏ ସମାଧାନର ବାଟ ଖୋଜିକି ଆପଣମାନଙ୍କୁ ଜଣାଉଛୁ। ଆମେ ଆପଣଙ୍କ ପାଇଁ ରାତିଦିନ ପରିଶ୍ରମ କରୁଛୁ ଏବଂ ଏହି ଜିନିଷ ଗୁଡ଼ିକ ପରୀକ୍ଷା କଲା ପରେ ହିଁ, କାମ କରି ସାରିଲା ପରେ ହିଁ ଆପଣମାନଙ୍କୁ ଜଣାଉଛୁ। ଯଦି ଆପଣମାନେ ଆମ ଗୋଟିଏ ଭିଡ଼ିଓ ଦେଖି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିବାକୁ ଚାହାନ୍ତି କିମ୍ବା କରନ୍ତି, ତେବେ ଏହା କାମ କରିବ ନାହିଁ। କାହିଁକି ନା ମନ୍ତ୍ର କେମିତି ସିଦ୍ଧି କରାଯାଏ, ତନ୍ତ୍ର କ'ଣ, ଯନ୍ତ୍ର କିପରି ତିଆରି କରାଯାଏ, ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଏହା କେମିତି ବା କାମ କରିବ? ତେଣୁ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ କିମ୍ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓ ଗୁଡ଼ିକ ଆସିବ, ଯାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ସେ ଭିଡ଼ିଓଟି ଦେଖି ଅନେକ ଗୁଡ଼ିଏ ଜିନିଷ ଜାଣିପାରିବେ, ଶିଖିପାରିବେ। ତାହାପରେ ହିଁ ଆପଣମାନେ ପ୍ରୟୋଗ କଲେ ଏହା ନିଶ୍ଚିତ ଭାବରେ କାମ କରିବ। ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇକି କହୁଛି। ତେବେ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ପ୍ରୟୋଗ ବିଧିଟି କହୁଛି, ଯେଉଁ ପ୍ରୟୋଗ ଦ୍ୱାରା ଆପଣମାନେ ନିଜେ ମୋହିନୀ ତିଆରି କରିପାରିବେ। ବନ୍ଧୁଗଣ, ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛର ଫଳଟି ଦେଖୁଛନ୍ତି, ଏହି ଫଳକୁ କାଇଁଚ ଫଳ ବା ଗୁଞ୍ଜ ବୋଲି କୁହାଯାଏ। ଏହା ଆପଣମାନେ ଆଗରୁ ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବେ। ଏହି ପ୍ରୟୋଗଟି କରିବା ପାଇଁ ଆପଣଙ୍କୁ ଏହି କାଇଁଚ ଗଛର ଚେର ଏବଂ ଏହି ଫଳଟିକୁ ଆଣିବାକୁ ପଡ଼ିବ। କିନ୍ତୁ ଆପଣ ଧ୍ୟାନ ଦେବେ, ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିବା ପାଇଁ ତିଥି, ବାର, ନକ୍ଷତ୍ର ହିସାବରେ ଆଣିବାକୁ ପଡ଼ିବ ବା ଏହି ତିଥି, ବାର, ନକ୍ଷତ୍ର ହିସାବରେ ହିଁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର କାମ କରିଥାଏ। ଆପଣମାନେ ଧ୍ୟାନ ଦିଅନ୍ତୁ, ପୁଷ୍ୟ ନକ୍ଷତ୍ର ରବିବାର ଦିନ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ ଏବଂ ଏହି ଗଛର ଚେର ଏବଂ ତାହାରି ଫଳଟିକୁ ଆଣିବେ। ଦେଖନ୍ତୁ, କେମିତି ଆଣିବେ ନା ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ସ୍ନାନ କରିବେ ଏବଂ ଧ୍ୟାନ ଦିଅନ୍ତୁ, ଏହା ବ୍ରହ୍ମ ମୁହୂର୍ତ୍ତରେ ହିଁ ଆଣିବେ ଏହି ଗଛର ଚେର ଏବଂ ତାହାରି ଫଳଟିକୁ, ଯେକୌଣସି ପୁଷ୍ୟା ନକ୍ଷତ୍ର ରବିବାର ଦିନ। ନକ୍ଷତ୍ର ପୁଷ୍ୟା ନକ୍ଷତ୍ର ଏବଂ ବାର ହେଉଛି ରବିବାର। କିନ୍ତୁ ଆପଣମାନେ ଧ୍ୟାନ ଦିଅନ୍ତୁ, ପୁଷ୍ୟା ନକ୍ଷତ୍ର ଶନିବାର ଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ପୂଜା ବିଧି କରିବାକୁ ପଡ଼ିବ, ଯାହାକି ନିମନ୍ତ୍ରଣ ପୂଜା ବିଧି। ଯଦି ଆପଣମାନେ ବୃକ୍ଷ ନିମନ୍ତ୍ରଣ ନ କରିକି ଆଣନ୍ତି, ତାହେଲେ ଏହା କଦାପି କାମ କରିବ ନାହିଁ। ଆପଣମାନେ ଯଦି ବୃକ୍ଷ ନିମନ୍ତ୍ରଣ କିପରି କରାଯାଏ ଜାଣିନାହାନ୍ତି, ତାହେଲେ ୟୁଟ୍ୟୁବରେ ଅନେକ ଗୁଡ଼ିଏ ଭିଡ଼ିଓ ଆପଣଙ୍କ ପାଇଁ ମିଳିଯିବ ଏବଂ ଆମ ଚ୍ୟାନେଲରେ ମଧ୍ୟ ଉପଲବ୍ଧ ଅଛି। ଆପଣମାନେ ପୁଷ୍ୟା ନକ୍ଷତ୍ର ରବିବାର ଦିନ ସେହି ଗଛର ଫଳ ଏବଂ ସେହି ଗଛର ଚେରଟିକୁ ଆଣିବା ପରେ ଆପଣମାନେ ପୁଷ୍ୟ ନକ୍ଷତ୍ର ରବିବାର ଦିନ ହିଁ ଏହାକୁ ଜାଲିକି ପାଉଁଶ କରିଦେବେ। ବୁଝିଲେ? ସମ୍ପୂର୍ଣ୍ଣ ଭାବରେ ଜାଲିକି ପାଉଁଶ କରିଦେବେ। ତାହାପରେ ଏହା ତିଆରି ହୋଇଗଲା ମୋହିନୀ। କିନ୍ତୁ ତାହା ଉପରେ ଗୋଟିଏ ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ସେହି ମନ୍ତ୍ରଟି ଆପଣମାନେ ନିଜ ମୋବାଇଲ ସ୍କ୍ରିନରେ ବର୍ତ୍ତମାନ ଦେଖୁଛନ୍ତି। ଏହି ମନ୍ତ୍ରଟି ଅତି ଚମତ୍କାରୀ ମନ୍ତ୍ର, ତେଣୁ ମୁଁ ଏହାକୁ କହିପାରିବି ନାହିଁ। ତେଣୁ ଆପଣମାନଙ୍କୁ ଭିଡ଼ିଓରେ ଲେଖିଦେଇଛି। ଆପଣମାନେ ଏହି ମନ୍ତ୍ରକୁ 21 ଥର ଜପ କରିବେ ଏବଂ ଏହି ଔଷଧଟିକୁ ବା ଏହି ମୋହିନୀ ଔଷଧଟିକୁ ଆପଣ ଯାହାକୁ ଚାହୁଁଛନ୍ତି ତାହାଙ୍କୁ ଲଗାଇ ଦେବେ। ଦେଖନ୍ତୁ, ଏହା କୌଣସି ଖରାପ ଉଦ୍ଦେଶ୍ୟରେ ବ୍ୟବହାର କରିବେ ନାହିଁ। ଯଦି ଆପଣଙ୍କ କଥା କୌଣସି ବ୍ୟକ୍ତି ମାନୁନାହିଁ କିମ୍ବା ପୂର୍ବରୁ ଆପଣଙ୍କୁ ଭଲ ପାଉଥିଲା, ଏବେ ଯଦି ସେହି ବ୍ୟକ୍ତି ଆପଣଙ୍କୁ ଭଲ ପାଉନାହିଁ, ତାହାହେଲେ ହିଁ ଏହା ବ୍ୟବହାର କରି ଉପକୃତ ହୁଅନ୍ତୁ।